ଯେତେବେଳେ କୌଣସି ପୁରୁଷ ମହିଳାଙ୍କ ଉଲଙ୍ଗନ ଦେହ ଦେଖିଥାଏ, ସେତେବେଳେ ସେହି ପୁରୁଷ ପ୍ରଥମେ ସ୍ତନ ଉପରେ ନଜର ପକାଇଥାଏ। ଯଦି କୌଣସି ପୁରୁଷ ଥଣ୍ଡା ପାଣି ପିଇ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାନ୍ତି, ତେବେ ତାଙ୍କ ଗୁପ୍ତାଙ୍ଗର ଶକ୍ତି ବଢ଼ିଯାଇଥାଏ। ଯେଉଁ ପୁରୁଷ ପେଟ ଭର୍ତ୍ତି ଖାଇଥାନ୍ତି, ତେବେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ କେବେ ବି ସନ୍ତୁଷ୍ଟ ହୋଇପାରିନଥାନ୍ତି, କାରଣ ଏମିତି ପୁରୁଷ ଶାରୀରିକ ସମ୍ପର୍କ ଠିକ୍ ଭାବରେ ବନାଇ ପାରନ୍ତି ନାହିଁ। ଯେଉଁ ମହିଳା ଯେତେ ଅଧିକ ଗୋରା ହୋଇଥାଏ, ତେବେ ତାଙ୍କ ଗୁପ୍ତାଙ୍ଗ ସେତେ ଅଧିକ କଳା ମଧ୍ୟ ହୋଇଥାଏ। ପୁରୁଷ ଗୁପ୍ତାଙ୍ଗରୁ ବାହାରୁଥିବା ବୀର୍ଯ୍ୟର ପିଚିକାରି ଯେତେବେଳେ ସ୍ତ୍ରୀ ଗୁପ୍ତାଙ୍ଗର ଗଭୀରତାରେ ବହୁତ ଜୋରରେ ପଡ଼ିଥାଏ, ତେବେ ସ୍ତ୍ରୀର ପୂରା ଶରୀରରେ ଆନନ୍ଦର ଲହରୀ ଖେଳିଯାଇଥାଏ। ସେହି ପୁରୁଷଙ୍କୁ ସବୁଠାରୁ ଅଧିକ ଆନନ୍ଦ ଆସିଥାଏ ଯେତେବେଳେ ପୁରୁଷ ବିଛଣା ଉପରେ ଶୋଇଥାନ୍ତି ଓ ମହିଳା ତାଙ୍କ ଉପରେ ବସି କରିଥାନ୍ତି। ଯଦି ଆପଣ କୌଣସି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେହି ମହିଳାର ପ୍ରଶଂସା କରିବାକୁ ହେବ ଓ ତାଙ୍କ ଭାବନାକୁ ବୁଝିବାକୁ ପଡ଼ିବ। ଯଦି କୌଣସି ପୁରୁଷ ନିଜ ଗୁପ୍ତାଙ୍ଗ ଉପରେ ନିୟମିତ ଭାବରେ ଦେଶୀ ଘିଅ ଲଗାନ୍ତି, ତେବେ ତାଙ୍କ ଗୁପ୍ତାଙ୍ଗ ଜଲ୍ଦି ଲମ୍ବା ଓ ମୋଟା ହୋଇଥାଏ ଓ ଏହା ସହିତ କରିବାର ସମୟ ବି ବଢ଼ିଯାଇଥାଏ। ଯେଉଁ ସ୍ତ୍ରୀର ଗୁପ୍ତାଙ୍ଗ ଯେତେ ଅଧିକ ଚଉଡ଼ା ହୋଇଥାଏ, ତେବେ ସେହି ସ୍ତ୍ରୀ ସେତେ ଅଧିକ କାମୁକ ମଧ୍ୟ ହୋଇଥାଏ। ଯେତେବେଳେ କୌଣସି ପୁରୁଷ ମହିଳାଙ୍କ ଗୁପ୍ତାଙ୍ଗକୁ ନିଜ ଜିଭରେ ଚାଟିଥାନ୍ତି, ତେବେ ମହିଳାଙ୍କୁ ପରମ ଆନନ୍ଦ ପ୍ରାପ୍ତି ହୋଇଥାଏ ଓ ସେ ନିଜେ ପୁରୁଷର ଗୁପ୍ତାଙ୍ଗକୁ ନିଜେ ଗୁପ୍ତାଙ୍ଗରେ ପୁରାଇଥାନ୍ତି।